ନମସ୍କାର ସାଙ୍ଗମାନେ, ମୁଁ ସ୍ନିଗ୍ଧା। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରରେ 12 ମାସରେ 13 ପରବ। ସେଥିମଧ୍ୟରୁ ଦ୍ୱିତୀୟା ଓଷା ହେଉଛି ଗୋଟେ ଓଷା, ଯେଉଁଟାକି ତା ପରଦିନ ଆମର ପଡ଼ିଥାଏ ଘାଣ୍ଟିଆ। ଘାଣ୍ଟିଆଟାକୁ ଆମର ପରିବା ଦିବସ କହିଲେ ବି ମୋର ବୋଧେ ଅତ୍ୟୁକ୍ତି ହେବ ନାହିଁ ବୋଲି ମୁଁ ଭାବୁଛି। ଘାଣ୍ଟିଆର ପୂର୍ବ ଦିନରୁ ଆମକୁ ଟିକେ ବେଶୀ ଚଳଚଞ୍ଚଳ ହେବାକୁ ପଡ଼େ, କାହିଁକି ନା ଆମକୁ ଆହୁରି କିଛି ପରିବା ଦରକାର ପଡ଼େ, ଯେଉଁଗୁଡ଼ାକି ଆମ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ। ତ ସେଥିପାଇଁ ଆମକୁ ସବୁ କିଛି ପରିବା ଦରକାର ପଡ଼େ। ତା ସହିତ ଆମକୁ ଡାଲି ଜାତୀୟ ଜିନିଷ ବି ବତୁରେଇବାକୁ ବି ପଡ଼ିଥାଏ। ପିଲାବେଳେ ବୋଉ ଯେତେବେଳେ ଘାଣ୍ଟିଆ କରେ ନା, ସେତେବେଳେ ଘାଣ୍ଟିଆରୁ ମନ ପସନ୍ଦର ପରିବା ତକ ବାଛିକି ଖାଇଦେଇ ବାକି ପରିବା ତକ ମୁଁ ସାଇଡ଼୍ କରିଦେଇଥାଏ। ଆପଣମାନେ ବି ଏମିତି କରିଛନ୍ତି କି ନାହିଁ, ମୋତେ ସେଇଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ତାହେଲେ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ଘାଣ୍ଟ ବନେଇଛି। ତ ମୁଁ ଏଠି ସବୁକିଛି ପରିବାକୁ ସାଇଜ୍ରେ କାଟି କୁଟି ଦେଇ ତାକୁ ବି ସିଝେଇ ଦେଇଛି। ବାକି ସବୁ ଡାଲି ଜାତୀୟ ଜିନିଷ ଯାହା ବି ଥିଲା, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପକାଇ ଦେଇଛି। ତ ଏସି ମୋର ପରିବା ପତ୍ର ସବୁ ସିଝି ଯାଇଥିଲା। ତାପରେ ମୁଁ ଏଠି କଡ଼େଇ ବସାଇ ତେଲ ଗରମ କରି ସେଥିରେ କିଛି ଫୁଟଣ, ତା ସହିତ ଶୁଖିଲା ଲଙ୍କା, ଗୋଟା ମସଲାକୁ ପକାଇ ଦେଇଥିଲି। ତାପରେ ପିଆଜକୁ ଭାଜି ନେଇଥିଲି। ତାପରେ ସେଥିରେ ମୁଁ ଦେଇଥିଲି ବାଟିକି ରଖିଥିବା ମସଲାକୁ। ମସଲାଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ କଷି ନେଇଥିଲି। ତାପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଗୁଣ୍ଡ ମସଲା। ତ ତାପରେ ମୁଁ ମସଲାଟା ଟିକେ ଭଲ ଭାବରେ ହେଇଯିବା ପରେ ସେଥିରେ ମୁଁ ଆଡ଼୍ କରିଥିଲି ମେଥି ପତ୍ର, କାରଣ ମେଥି ପତ୍ର ତା'ର ଫ୍ଲେଭରଟା ତ ବହୁତ ଭଲ ଲାଗେ, ସେଇଟା ଆପଣମାନେ ନିହାତି ଜାଣିଥିବେ। ତ ତାପରେ ମୁଁ ସିଝେଇକି ରଖିଥିବା ପରିବା ଗୁଡ଼ାକ ସବୁକିଛି ମୁଁ ଆଡ଼୍ କରିଦେଉଛି। ତ ମୋର ଏଠି ତରକାରୀ ଟିକେ ଭଲ ଭାବରେ ଫୁଟି ଆସିଲା ପରେ ତ ମୁଁ ଏଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଓଉ। ତାପରେ ସେଥିରେ ମୁଁ କିଛି ଧନିଆ ପତ୍ର ଆଉ କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ମୁଁ ଦେଇଦେଇଛି। ତ ମୋର ଏଠି ପ୍ରିପେୟାର ହେଇଯାଇଥିଲା ଆଜିର ଦ୍ୱିତୀୟା ଓଷାର ଘାଣ୍ଟ, ମାନେ ଘାଣ୍ଟିଆ, ଆଉ ଯେଉଁଟାକି ଆମର ହେଉଛି ପରିବା ଦିବସ। ଘାଣ୍ଟ ତରକାରୀର ପ୍ରସ୍ତୁତିଟି ଆପଣମାନଙ୍କୁ ମୁଁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଓ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।